ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା। ସ୍ନିଗ୍ଧା ଫ୍ୟାମିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟୋରି ଆଣିଛି ଆଜି। ଜାଣିଛନ୍ତି, ଆଜି ମହାଳୟା ନବରାତ୍ରି ଆଜିଠାରୁ ଷ୍ଟାର୍ଟ ହେଉଛି। ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ପୌରାଣିକ ମହାଳୟା ବିଷୟରେ ଆପଣମାନଙ୍କୁ ଗୋଟେ ଷ୍ଟୋରି ଆକାରରେ ଆପଣମାନଙ୍କୁ ଜଣାଉଛି। ଷ୍ଟୋରି ଆକାରରେ ଚାଲନ୍ତୁ ଶୁଣିବା, ମହାଳୟା କ'ଣ ପାଇଁ କରାଯାଏ, ପିତୃପୁରୁଷ କ'ଣ ପାଇଁ ଶ୍ରାଦ୍ଧ ଦିଆଯାଏ, ତାତ୍ପର୍ଯ୍ୟ କ'ଣ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଷ୍ଟୋରି ମାଧ୍ୟମରେ। ଚାଲନ୍ତୁ ଶୁଣିବା ପୌରାଣିକ ମହାଳୟା ବିଷୟରେ। ଚାଲନ୍ତୁ। ଷ୍ଟୋରି ଶୁଣିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ ଷ୍ଟୋରିଟି କେମିତି ଲାଗୁଛି। ଚାଲନ୍ତୁ ଆରମ୍ଭ କରିବା ମହାଳୟା ଉପରେ ଗୋଟେ ପୌରାଣିକ ଷ୍ଟୋରି। ମହାଳୟା ହେଉଛି ଏକ ପବିତ୍ର ଅବସର, ଯାହା ପିତୃପକ୍ଷର ସମାପ୍ତି ତଥା ଦେବୀ ପକ୍ଷର ଆରମ୍ଭକୁ ସୂଚାଏ। ଓଡ଼ିଶା ସମେତ ସମଗ୍ର ଭାରତରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଭାବରେ ପାଳିତ ହୁଏ। ମହାଳୟାର ଦୁଇଟି ମୁଖ୍ୟ ବିଷୟବସ୍ତୁ। ଏକରେ ଦେବୀ ଦୁର୍ଗା ଏବଂ ମହିଷାସୁରଙ୍କ କାହାଣୀ। ଦୁଷ୍ଟ ରାକ୍ଷସ ମହିଷାସୁରର ନିଜ ଶକ୍ତି ବଳରେ ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗଲୋକ ଅଧିକାର କରିଥିଲେ। ମହିଷାସୁରକୁ ବଧ କରିବା ପାଇଁ ଦେବତାମାନେ ନିଜର ସମସ୍ତ ଶକ୍ତିକୁ ଏକାଠି କରି ମା ଦୁର୍ଗାଙ୍କୁ ସୃଷ୍ଟି କରିଥିଲେ। ମା ଦୁର୍ଗା 9 ଦିନ ଧରି ମହିଷାସୁର ସହ ଯୁଦ୍ଧ କରି ଶେଷରେ ତାକୁ ହତ୍ୟା କରିଥିଲେ। ଏହି ବିଜୟ ପରେ ମହାଳୟା ଦିନ ମା ଦୁର୍ଗା କୈଳାସରୁ ପୃଥିବୀକୁ ଆସିବା ପାଇଁ ଯାତ୍ରା ଆରମ୍ଭ କରନ୍ତି, ଯାହା ଦୁର୍ଗା ପୂଜାକୁ ସୂଚାଏ। ଦୁଇରେ କର୍ଣ୍ଣ ଏବଂ ପିତୃପକ୍ଷରେ କାହାଣୀ। ମହାଭାରତର ମହାନ ଯୋଦ୍ଧା କର୍ଣ୍ଣ ମୃତ୍ୟୁ ପରେ ସ୍ୱର୍ଗକୁ ଯାଇଥିଲେ, କିନ୍ତୁ ଖାଦ୍ୟ ବଦଳରେ ସୁନା ଏବଂ ଅଳଙ୍କାର ପାଇଥିଲେ। କାରଣ ପଚାରିବାରୁ ଇନ୍ଦ୍ର କହିଥିଲେ ଯେ କର୍ଣ୍ଣ ନିଜ ଜୀବନରେ ବହୁତ ଦାନ କରିଛନ୍ତି, କିନ୍ତୁ ପିତୃପୁରୁଷଙ୍କୁ କେବେ ହେଲେ ଅର୍ପଣ କରିନାହାନ୍ତି। ପିତୃପୁରୁଷଙ୍କୁ ଖାଦ୍ୟ ଦେବା ପାଇଁ କର୍ଣ୍ଣଙ୍କୁ 15 ଦିନ ପାଇଁ ପୃଥିବୀକୁ ଫେରିବାର ସୁଯୋଗ ମିଳିଥିଲା। ଏହି 15 ଦିନକୁ ପିତୃପକ୍ଷ କୁହାଯାଏ ଏବଂ ମହାଳୟା ଏହି ପକ୍ଷର ଶେଷ ତଥା ମୁଖ୍ୟ ଦିନ ଭାବେ ପରିଗଣିତ ହୁଏ, ଯେଉଁଦିନ ଲୋକମାନେ ପିଣ୍ଡଦାନ ଓ ତର୍ପଣ କରନ୍ତି। ଓଡ଼ିଶାରେ ମହାଳୟା ଏଇ ଗୋଟିଏ ପରମ୍ପରା। ଶ୍ରାଦ୍ଧ, ପିଣ୍ଡ ଏସବୁ ଦିଅନ୍ତି। ଏହି ଦିନ ବିଶେଷ କରି ସାତ୍ତ୍ୱିକ ଭୋଜନ ପ୍ରସ୍ତୁତ କରାଯାଏ, ଯେଉଁଥିରେ ପିଆଜ ଓ ରସୁଣର ବ୍ୟବହାର ହୁଏ ନାହିଁ। ଏହି ଦିନଠାରୁ ଦୁର୍ଗା ପୂଜା ପାଇଁ ପରିବେଶ ପୂର୍ବପରି ଉତ୍ସବ ମୁଖର ହୋଇଯାଏ। ଏଇ ଥିଲା ମହାଳୟାର ଷ୍ଟୋରି। ଆପଣମାନେ ଜାଣିଥିବେ ମହାଳୟା କ'ଣ ପାଇଁ ପିଣ୍ଡ ଦିଆଯାଏ, କ'ଣ ଦିଆଯାଏ। ଭିଡ଼ିଓଟି ଭଲ ଲାଗିଲେ ନିହାତି ସେୟାର କରିବେ। ରହୁଛି, ଜୟ